ମନ୍ତ୍ରୀମାନଙ୍କର ବିଭାଗ ବଣ୍ଟନ ପରେ ଉତ୍ସାହର ମାହୋଲ। ମୋହନ ମାଝୀଙ୍କର ଫ୍ରେସ୍ ଓ ୟଙ୍ଗ ମନ୍ତ୍ରିମଣ୍ଡଳ, ସର୍ବାଧିକ ଫାଷ୍ଟ ଟାଇମ୍ ମନ୍ତ୍ରୀଙ୍କୁ ନେଇ ନୂଆ ସରକାର। ରାଜ୍ୟରେ ବିଜେପିର ପ୍ରଥମ ସରକାର ଗଠନ ପରେ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ହୋଇଛି। ଫ୍ରେସ୍ ଓ ୟଙ୍ଗ ମନ୍ତ୍ରୀମାନଙ୍କୁ ନେଇ ତିଆରି ହୋଇଛି ମନ୍ତ୍ରିମଣ୍ଡଳ। 16 ସଦସ୍ୟଙ୍କ ମଧ୍ୟରୁ 8 ଜଣ ଫାଷ୍ଟ ଟାଇମ୍ ମନ୍ତ୍ରୀ ପଦ ପାଇଛନ୍ତି। ଜଣେ ମାତ୍ର କେଭି ସିଂଡ ପୂର୍ବରୁ ମନ୍ତ୍ରୀ ଥିଲେ। ନୂଆ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ପରେ ଏବେ ଉତ୍ସାହର ମାହୋଲ। ଚ୍ୟାଲେଞ୍ଜ ତ ଅଛି, ସେ ଚ୍ୟାଲେଞ୍ଜ ଆମେ ମିଟ୍ କରିବୁ। ଚ୍ୟାଲେଞ୍ଜରୁ କେବେ ପଛଘୁଞ୍ଚା ଆମେ ଦେଇନୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡି ବିଜେପି ମେଣ୍ଟ ସରକାରରେ ଥିଲେ ସରକାରୀ ଦଳ ଉପମୁଖ୍ୟ ସଚେତକ, ପରେ ବିରୋଧୀ ଦଳ ମୁଖ୍ୟ ସଚେତକ। ସେ କେବେ ବି ମନ୍ତ୍ରୀ ହୋଇନଥିଲେ। ଏହି ମନ୍ତ୍ରିମଣ୍ଡଳରେ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଯିଏକି ପୂର୍ବରୁ ମନ୍ତ୍ରୀ ଥିଲେ, କନକ ବର୍ଦ୍ଧନ ସିଂଦେଓ। ପୂର୍ବରୁ ମନ୍ତ୍ରୀ ହେବାର ଅନୁଭୂତି ତାଙ୍କର ରହିଛି, ଏବେ ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 8 ଜଣ ନେତା ଏପରି ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଏମ୍ଏଲ୍ଏ ଓ ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ପ୍ରଭାତୀ ପରିଡ଼ା ଫାର୍ଷ୍ଟ ଟାଇମ୍ ଏମ୍ଏଲ୍ଏରୁ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତି ଦେଇ ପ୍ରମାଣିତ କରିଛନ୍ତି। ଏ ସରକାର ମହିଲା ସଶକ୍ତିକରଣ ଆଉ ଓମେନ୍ ଲେଡ୍ ଡେଭଲପମେଣ୍ଟକୁ ବହୁତ ଉଚ୍ଚାରେ ଭାବୁଛି, ଯେଉଁଥିପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳାମାନଙ୍କର ଦାୟିତ୍ୱରେ ରହିଲେ। ସୁରେଶ ପୂଜାରୀ ପ୍ରଥମ ଥର ଏମ୍ଏଲ୍ଏ ଓ ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ସେ ବରଗଡ଼ ସାଂସଦ ଥିଲେ, ଏବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୁରୁଦାୟିତ୍ୱ ମିଳିଛି ସୁରେଶଙ୍କୁ। ଏ ବିଭାଗକୁ ନ୍ୟାୟ କରିବା ପାଇଁ ଏବଂ ଏ ବିଭାଗ ମାଧ୍ୟମରେ ଯେଉଁ ରାଜସ୍ୱ ସମସ୍ୟା ଅଛି ଓଡ଼ିଶାର ସାଧାରଣ ଲୋକଙ୍କର, ତାକୁ ସମାଧାନ କରିବା ପାଇଁ ଏବଂ ଓଡ଼ିଶା ଯେଉଁ ବାରମ୍ବାର ବିପର୍ଯ୍ୟୟର ଶିକାର ହେଉଛି ଏବଂ ବହୁତ କ୍ଷତି ଆମେ ସହୁଛୁ, ତାର ନିରାକରଣ ଏବଂ ପ୍ରତିକାର କରି କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି। ସେହିପରି ପ୍ରଥମ ଥର ଏମ୍ଏଲ୍ଏ ଓ ପ୍ରଥମ ଥର ମନ୍ତ୍ରୀ ହୋଇଥିବା ନେତାଙ୍କ ଭିତରେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଭୂତିଭୂଷଣ ଜେନା, କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରଦୀପ ବଳ ସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ ଏବଂ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଦ୍ୱିତୀୟ ଥର ଏମ୍ଏଲ୍ଏ ଓ ପ୍ରଥମ ଥର ମନ୍ତ୍ରୀ ହୋଇଥିବା ତାଲିକାରେ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ମୁକେଶ ମହର୍ଲିଙ୍ଗ ଓ ସୁର ସୂର୍ଯ୍ୟବଂଶୀ। ରବି ନାରାୟଣ ନାୟକ ଚତୁର୍ଥ ଥର ପାଇଁ ଏମ୍ଏଲ୍ଏ ହୋଇଥିବା ବେଳେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ଏ ବିଭାଗ ଗାଁର ଗରିବର ସମସ୍ୟା ଆଧାରିତ ବିଭାଗ ଅଛି, ସେହି ଦୃଷ୍ଟି ନେଇ ଯେଉଁ ଆଶା ମୋ ଉପରେ ରଖିଛନ୍ତି, ଭରସା ମୋ ଉପରେ ରଖିଛନ୍ତି, ମୁଁ ପାରୁ ପର୍ଯ୍ୟନ୍ତ ଗଠନମୂଳକ ଭାବରେ କାମ କରିବା ପାଇଁ ପ୍ରୟାସ କରିବି। ଗୋଟିଏ ପଟେ ମନ୍ତ୍ରୀମାନଙ୍କର ଉତ୍ସାହ, ଆର ପଟେ ଲୋକମାନଙ୍କର ଉତ୍ସାହ। 25 ବର୍ଷର ସ୍ଥିର ସରକାରରେ ଆସିଥିଲା ସ୍ଥାଣୁତା, ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ଓ ଅଣ ଓଡ଼ିଆ ରାଜ୍ୟରେ ରୁନ୍ଧି ହୋଇଥିଲା ଓଡ଼ିଆ ଅସ୍ମିତା। ନୂଆ ପରିବର୍ତ୍ତନ ଆଣିଛି ନୂଆ ଉତ୍ସାହ ଓ ନୂଆ ଆଶା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।